ସୁପରଷ୍ଟାର। ସିଏ 15 ବର୍ଷ ତଳୁ ଆସିଥିଲେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ। ପ୍ରଯୋଜକ ବହୁତ ରିସ୍କ ନେଇ ତାଙ୍କୁ ଏଣ୍ଟ୍ରି କରାଇଥିଲେ, ଆଉ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ରାତାରାତି ସୁପରଷ୍ଟାରରେ ବଦଳି ଯାଇଥିଲେ ସେ। ଆଉ ଲୋକାରଣ୍ୟ ହୋଇଯାଇଥିଲା ପ୍ରାୟ ମାସ ମାସ ଜୟଶ୍ରୀ ତଥା ଓଡ଼ିଶାର ଅନ୍ୟାନ୍ୟ ପ୍ରେକ୍ଷାଳୟରେ। ହଁ ଆଜ୍ଞା, ସେ ୟଙ୍ଗ ଗର୍ଜିୟସ୍ ଆଣ୍ଡ ଷ୍ଟାଇଲିଶ ସୁପରଷ୍ଟାର ଜଣକ ହେଲେ ଅନୁଭବ ମହାନ୍ତି। ନିକଟରେ ସମସ୍ତଙ୍କୁ ଚକିତ କରି ଏକ ବିଗ୍ ବଜେଟ୍ର ଫିଲ୍ମ ପୋଷ୍ଟର ଲୁକ୍ ଉତ୍ସବ ଅନୁଷ୍ଠିତ ହୋଇସାରିଛି, ଯାହାର ଟାଇଟଲ ହିଁ ଫିଲ୍ମଟି ହିଟ୍ ହେବା ପାଇଁ ଯଥେଷ୍ଟ। ଏ ଫିଲ୍ମକୁ ଆମେ ସମସ୍ତେ ଚେଷ୍ଟା କରିବା କେମିତି ଗୋଟେ ବିରାଟ ବଡ଼ ଚଳଚ୍ଚିତ୍ର କରିକି ଦେଖେଇବା, ସାରା ଦୁନିଆ ଦେଖିବ ଓଡ଼ିଆ ଚଳଚ୍ଚିତ୍ର କୋଉ ଧରଣର ହେଇପାରେ, କେତେ ବଡ଼ ହେଇପାରେ। ସୋ ୱିଲ୍ ଟ୍ରାଏ ଆୱର ବେଷ୍ଟ, ଆପଣମାନଙ୍କ ବେଷ୍ଟ ସକ୍ସେସ୍ ହଉ। ଆଉ ମୁଁ ରିକ୍ୱେଷ୍ଟ କରିବି ଆମର ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଆଉ ପୋଲିସ ଭାଇମାନଙ୍କ ଅଧିକାରୀମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯଦି ମୋତେ ଟିକେ ସୁଯୋଗ ମିଳେ ମୁଁ ଟିକେ ଏଠୁ ଷ୍ଟେଜ୍ ଓହ୍ଲାଇଲା ପରେ ଟିକେ ଆନନ୍ଦ ଭବନ ବୁଲିକି ଯାଇଥାନ୍ତି, ଇଫ୍ ଇଟ୍ ଇଜ୍ ପସିବଲ। ପ୍ରକାଶ ଫିଲ୍ମସ୍ ତଥା ଅକ୍ଷୟ ପରିଜାଙ୍କ ପ୍ରଯୋଜନାରେ ଫିଲ୍ମଟିରେ ସୁପରଷ୍ଟାର ଅନୁଭବ ମହାନ୍ତି ଲିଡ୍ ରୋଲ୍ରେ ଅଛନ୍ତି। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ହିଟ୍ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଧନ୍ୟବାଦ ଦେବି ଅକ୍ଷୟ ପରିଜା ସାର୍ଙ୍କୁ ଏବଂ ମାଧବ ଭାଇନାଙ୍କୁ, ନୀଳ ମାଧବ ପଣ୍ଡା ଏବଂ ଅନୁଭବକୁ, ଯେଉଁ ଏତେ ବଡ଼ ସିନେମାରେ ମୋତେ ଗୀତ କରିବା ପାଇଁ ସୁଯୋଗ ଦେଇଥିବାରୁ। ତେଣୁ ସମସ୍ତେ, ମୁଁ ଜଷ୍ଟ ସେଠି ଆସୁଥିଲି, ଦୀପେଶ ଦେଖାଗଲା। ଦୀପେଶ କହିଲା, କହିଲା ଭାଇ ଆପଣ କ'ଣ ଏଠି ଅଛନ୍ତି, ମ୍ୟୁଜିକ୍ ଆପଣ କରୁନାହାନ୍ତି କି? ମୁଁ କହିଲି ନାଇଁ ମୁଁ ଜାଣିନି। ନା ଅନୁଭବ ସିନେମା ପୁଣି ପ୍ରେମ ଭାଇ ମ୍ୟୁଜିକ୍ କରିବନି, ସିନେମାଟା କ'ଣ ସମ୍ଭବ ହବ? ତେଣୁ ସେ ଯେଉଁ ଭରସା ଦୀପେଶର, ଦୀପକ କଥା ମୋତେ ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ ସମସ୍ତଙ୍କୁ ଭଲ ପାଇବା, ଅନୁଭବ ସିନେମା ମାନେ ପ୍ରେମାନନ୍ଦ ଥିବେ। ତେଣୁ ମୁଁ ଆଉ ଥରେ ଧନ୍ୟବାଦ ଦେବି ଏତେ ବଡ଼ ସିନେମାରେ ମୋତେ ସୁଯୋଗ ଦେଇଥିବାରୁ ଗୀତ କରିବା ପାଇଁ। ଏବଂ ମୁଁ ଏ ସିନେମା ପାଇଁ ମୁଁ ବାକି 2 ସିନେମା ଛାଡ଼ିଛି, କାରଣ ଏ ସିନେମାଟା ମୋ ପାଇଁ ବହୁତ ଜରୁରୀ। ଏତେ ବଡ଼ ସିନେମା, ଏତେ ବଡ଼ ଷ୍ଟାର କାଷ୍ଟ, ଏତେ ବଡ଼ ପ୍ରଡ୍ୟୁସର ଡିରେକ୍ଟର ଅଛନ୍ତି, ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯେ ପ୍ରତି ସିନେମାରେ ଅଛି, ଏ ସିନେମାରେ ନିଶ୍ଚିତ ଆଶୀର୍ବାଦ ମିଳିବ ଏବଂ ନିଶ୍ଚିତ ଏ ସିନେମା ସଫଳତା ହେବ। ଏବଂ ଏ ସିନେମା ଯେତେବେଳେ ନାଁଟା ରିଭିଲ୍ ହେବ ସେତେବେଳେ ଆପଣମାନେ ଜାଣିପାରୁଥିବେ ପାରିବେ ଯେ ଏ ସିନେମାଟା କେତେ ବଡ଼ ଆକାର ହେଉଛି। ଫିଲ୍ମଟିରେ ନିର୍ଦ୍ଦେଶନା ଦେଉଛନ୍ତି ଓଡ଼ିଶାର ଗର୍ବ ତଥା ଗୌରବ, ଯିଏ ଓଡ଼ିଆ ପୁଅ ହୋଇ ବଲିଉଡ଼ରେ ବି ଅନେକ ଫିଲ୍ମରେ କାମ କରିସାରିଲେଣି। ବହୁଦିନର ଏକ୍ସପେରିମେଣ୍ଟ ପରେ ଫିଲ୍ମଟିର ପୋଷ୍ଟର ଲୁକ୍ର ସେରେମୋନି କଟକର ଖ୍ରୀଷ୍ଟିଆନ ପଡ଼ିଆରେ ଅନୁଷ୍ଠିତ ହୋଇସାରିଛି। ଆଉ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଚମକେଇ ଦେବା ଭଳି ସେହି ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମଟି ହେଉଛି ଓଡ଼ିଶାର ଜନନାୟକ, ଓଡ଼ିଶାର ମହାନ ନେତା, ବିଖ୍ୟାତ ପାଇଲଟ, ସ୍ୱାଧୀନତା ସଂଗ୍ରାମୀଙ୍କ ଆଧାରିତ, ଯାହାର ନାମ ରଖାଯାଇଛି ବିଜୁ ବାବୁ। ଦର୍ଶକଙ୍କୁ ଫିଲ୍ମଟିର ଟାଇଟଲ ହିଁ ହଲ୍କୁ ଟାଣି ଆଣିବ ବୋଲି ଅଲିଉଡ଼ ଡାଏରୀ ତରଫରୁ ଆଶା ଓ ବିଶ୍ୱାସ।